ଏମିତି ଗୋଟେ ଦେଶ ଅଛି, ତା ବିଷୟରେ କହିଲେ I love India ବୋଲି ଆପଣମାନେ ନିଶ୍ଚୟ କହିବେ। ଏବେ କେଉଁ ଇୟର୍ ଚାଲିଛି ବୋଲି ପଚାରିଲେ ଚାଲିବା ପିଲା ଯିଏ ହେଲେ ବି କହିବ 2021 ବୋଲି, କିନ୍ତୁ ସେ ଦେଶରେ 110 ଇୟର୍ ଚାଲିଅଛି। 100ଟା ଅପରାଧୀ ଫିଟି ଯାଆନ୍ତୁ, କିନ୍ତୁ ଗୋଟେ ବି ନିରପରାଧୀକୁ ଦଣ୍ଡ ନ ହଉ, ଏଇଟା ଆମ ଦେଶର କ'ଣ ପଲିସି। କିନ୍ତୁ ଜଣେ କିଏ ଭୁଲ କଲେ ତାହାର 3ଟା ଜେନେରେସନ୍ ପୁରା ପନିସମେଣ୍ଟ ମିଳିବ ସେ ଦେଶରେ। କୋଭିଡ଼ ଟାଇମ୍ରେ ସବୁ ଦେଶ ଭ୍ୟାକ୍ସିନ୍ ଉପରେ ଷ୍ଟଡି କରିକି ନିଜ ଜନତାଙ୍କର କେୟାର ନେଉଥିବା ବେଳେ କାହାକୁ କରୋନା ହେଲେ ତାକୁ ଗୁଳି କରିଦିଅ ବୋଲି ଅର୍ଡ଼ର କରାଯାଉଛି ସେ ଦେଶରେ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ। ଆପଣମାନେ ନିଶ୍ଚୟ ଗୁଣପୁର ନାମ ଶୁଣିଥିବେ, ହେଲେ ଗୁଣପୁର ସେହି ନାମ କିପରି ରଖାଯାଇଥିଲା? ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଯଦି ଜାଣିବାକୁ ଚାହୁଁଥିଲେ ଭିଡ଼ିଓ ପୁରା ଶେଷ ଯାଏ ଦେଖନ୍ତୁ। Let's start the show. ମାଣ୍ଡି କୋଟିଂ ପକେଇଥିବ ସିନା, ନର୍ଥ କୋରିଆର ମହାତ୍ମା ସିଏ। ନିଜେ ରାଜଭୋଗ ଅନୁଭବ କରୁଥିବ ସିନା, ଦୟାଧର୍ମ ଦେଖୁନଥାଏ। ପ୍ରଜାଙ୍କୁ ମୁଠେ ଖାଇବାକୁ ନଥିବ ସିନା, ତା ଖାଦ୍ୟ ଭଣ୍ଡାରରେ ଫରେନ୍ ଫୁଡ୍ ଭର୍ତ୍ତି ହୋଇକି ଥାଏ। ନାଁଟା ସିନା ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କୋରିଆ, ଏକଛତ୍ରବାଦୀ ଶାସନ କରି ଦେଶକୁ କଲା ଅଳିଆ। ନର୍ଥ କୋରିଆ, ଯାହାକୁ ନର୍କର ଦେଶ ବୋଲି କୁହାଯାଏ, କିମ୍ ଜଙ୍ଗ ଉନ୍ ସେ ଦେଶର ଶାସକ। ଏହା ଏବେର ଘଟଣା ନୁହେଁ। କୋରିଆର ବିଭାଜନ ପରେ କିମ୍ ୱାନ୍, ଯିଏକି କିମ୍ ନନାର ଜେଜେବାପା, ଶାସନ ଆରମ୍ଭ କରିଥିଲେ। କିମ୍ ବୁଢ଼ାର ମୁଣ୍ଡକୁ ମାନିବାକୁ ପଡ଼ିବ, ଶାସନକୁ ଆସିବା କିଛି ଦିନ ମଧ୍ୟରେ ପୁରା ଦେଶକୁ ଅଣ୍ଡର କଣ୍ଟ୍ରୋଲରେ ରଖିଥିଲା। 3ଟା ଚ୍ୟାନେଲ୍ ଆଉ ଗୋଟିଏ ରେଡ଼ିଓରେ 24x7 only ଭଜନ କୀର୍ତ୍ତନ। କିମ୍ ଟୁ ଯେତେବେଳେ ଜନ୍ମ ହେଲା, ଆକାଶରେ ଦୁଇଟି ଇନ୍ଦ୍ରଧନୁ ଦେଖାଦେଇଥିଲା। ସେ ଏକ ସପ୍ତାହରେ କଥାବାର୍ତ୍ତା ହେଲା, 3 ସପ୍ତାହରେ ଦୌଡ଼ୁଥିଲା, ଏକ ବର୍ଷ ବୟସରେ 1000ଟି ବହି ଲେଖୁଥିଲା। ସେଠି 4-5 ବର୍ଷକୁ ଥରେ ଇଲେକ୍ସନ୍ ହେବ। Only one candidate, no other option, only Kim ନନାକା। ପାଖ ଗାଁକୁ ଯିବାର ଅଛି ମାନେ ବି ଗଭର୍ଣ୍ଣମେଣ୍ଟର ଏପ୍ରୁଭାଲ୍ ମାଗିବାକୁ ପଡ଼ୁଥିଲା। ଆଉ ଆମ ଦେଶରେ ଯେ ଛୁଟି ହେଲେ ସରି ଅଜା ଘର ଗାଁକୁ ଯିବାଟା, ଆସିଲା ପରେ ଅଜାଙ୍କ ଘରେ କିପରି କଟାଇଲ ଜେଜେଙ୍କ ନିକଟକୁ ପତ୍ର ଲେଖିବାଟା ଚାଲିଛି। ଏତେ ଅସୁବିଧା ଥିଲେ ମଧ୍ୟ ଲୋକମାନେ କିମ୍କୁ ଭଗବାନ ଭଳି ପୂଜା କରିବେ, କାହିଁକି ନା 24x7 ସେମାନଙ୍କୁ ଟିଭିରେ ରେଡ଼ିଓରେ ତାଙ୍କ ବିଷୟରେ କହି କହି ପୁରା ମାଇଣ୍ଡକୁ ୱାଶ୍ କରିଦେବେ। ଆମର ଏଠି ତମ ରାଲି ରାଲି, ଆମ ରାଲି ପାଣିଆ ଡାଲି, ତମ ବୋର୍ଡ଼ ବୋର୍ଡ଼, ଆମ ବୋର୍ଡ଼ ପିଚୁ ରୋଡ଼ ବୋଲି ରାଲି କରିବେ। ସେଠି ପାଟି ଫିଟେଇଲେ ପାଟିରେ ବୁଲେଟ୍ ଫୁଟିବ। ଆମ ଦେଶରେ ହେୟାର ଷ୍ଟାଇଲ୍ସ ତ ବିଚିତ୍ର ବିଚିତ୍ର ଥିବ, କିନ୍ତୁ ସେ ଦେଶରେ limited types of hair styles. ବଏଜ୍କୁ 15 ପ୍ରକାର ଆଉ ଗାର୍ଲସକୁ 14 ପ୍ରକାର। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ଆପଣମାନେ ଜାଣିଛନ୍ତି? ସେ ଦୁଇ ଜଣ ନିଜ ଚାହାଣୀରେ ୱେଦର କଣ୍ଟ୍ରୋଲ କରିପାରନ୍ତି। ଆମର ଏଠି ଖରା କାଟୁଛି ବୋଲି ଆଚାର ଶୁଖେଇଲା ବେଳେ ବର୍ଷା ଆସି ଛେଚି ଦେଉଛି। ହଁ ନା ନା, ସେ କାମ ତୋର କି? ଆମକୁ ଏଠି ଓ ଟି ଭି, ଜି ଟି ଭି, ଇ ଟି ଭି ହଜାରେ ପ୍ରକାର ଚ୍ୟାନେଲ୍ ଥିବ, କିନ୍ତୁ ସେଠି ମାତ୍ର 3ଟି ଚ୍ୟାନେଲ୍, ସେଇଟା ବି ଅଣ୍ଡର ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ। ଆମ ଦେଶରେ ବୋର୍ଡ଼ ଏକ୍ଜାମ୍ ଥିଲେ ବି ବାର୍ଥଡେ ପାର୍ଟି ଦିନ କେକ୍ରେ ମୁଣ୍ଡ ପିଟା ହେବ। ଆଉ ସେ ଦେଶରେ ଯଦି କିମ୍ ୱାନ୍ କି କିମ୍ ଟୁର ଶ୍ରାଦ୍ଧ ଦିନ ଯାହାର ବାର୍ଥଡେ ଥିଲେ ତା ପରଦିନକୁ ପୋଷ୍ଟପୋନ୍ କରିବାର ଅଛି, ବାଧ୍ୟ, ଏଇଟା ବାଉଣ୍ଡଲି। ପ୍ରତ୍ୟେକ ଘରେ ସେ ଦୁଇ ଜଣଙ୍କ ମୂର୍ତ୍ତି ଥିବାକୁ ବାଧ୍ୟ। ଆପଣମାନଙ୍କୁ ମୁଁ ପ୍ରଥମେ କହିଥିଲି ନା, ସେ ଦେଶ ବିଷୟରେ କହିଲେ ଆମ ଭାରତରେ ଜନ୍ମ ହୋଇଥିବାରୁ ନିଜକୁ ଗର୍ବିତ ଅନୁଭବ କରୁଥିବ ବୋଲି। I love India ନିଶ୍ଚୟ କହିବ। ଜୟ ହିନ୍ଦ। ଗୁଣପୁରର ନାମ ରାଜା ଗୁଣାର୍ଣ୍ଣବଙ୍କ ନାମ ଅନୁସାରେ ରଖାଯାଇଥିଲା।